ଖ୍ରୀଷ୍ଟ ନାମ ସମସ୍ତ ନମସ୍କାର ପ୍ରେସ୍ ତ ମୁଁ ଆଜି ବହୁତ ଖୁସି ଏକ୍ସାଇଟେଡ୍ ଅଟେ କାରଣ ମୁଁ ଭାବି ନଥିଲି ଯେ ମୋ ଚ୍ୟାନେଲଟି 1000 ସବସ୍କ୍ରାଇବରରେ ପହଞ୍ଚିବ ସବସ୍କ୍ରାଇବରରେ କାରଣ ସେ ଆପଣମାନଙ୍କର ପ୍ରେମ ସ୍ନେହ ଆପଣମାନଙ୍କର ସେ ସଦିଚ୍ଛା ମୋ ପ୍ରତି ଅଛି ବା ମୋ ଚ୍ୟାନେଲ ପ୍ରତି ଅଛି ସେଥିପାଇଁ ଧନ୍ୟବାଦ ଦେଉଛି ମୁଁ ସବସ୍କ୍ରାଇବର ପହଞ୍ଚୁ ଭ୍ୟୁଜ୍ ପହଞ୍ଚୁ ଏ ଉଦ୍ଦେଶ୍ୟରେ କରେ ନାହିଁ ତଥାପି ବି ଆପଣମାନଙ୍କର ପ୍ରେମ ମୋ ପାଇଁ ରହିଥିବା ମୁଁ ଅନୁମାନ କରୁଛି କାରଣ ପ୍ରଭୁଙ୍କ କଥା ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ ଭିଡ଼ିଓଟି ଲୋକଙ୍କ ନିକଟରେ ପହଞ୍ଚୁ ଏ ମୋର ପ୍ରୟାସ କାରଣ ଆଉ ମୋ ଜୀବନକୁ ଆପଣମାନେ ଦେଖୁନାହାନ୍ତି ସେଥିପାଇଁ ଧନ୍ୟବାଦ ଦେଉଛି ଆପଣ ପ୍ରଭୁଙ୍କୁ ଦେଖୁଛନ୍ତି ପ୍ରଭୁଙ୍କର ସେଇ ମାର୍ଗରେ ଚାଲି ଆପଣମାନେ ଅନୁସରଣ କରୁଛନ୍ତି ସେଥିପାଇଁ ଧନ୍ୟବାଦ ଦେଉଛି ପୁଣି ଗୋଟିଏ କଥା କହି ରଖିବି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କୌଣସି ଅନାବନା ଭିଡ଼ିଓ ଅପଲୋଡ଼ କରୁନାହିଁ ଯାହା ଆତ୍ମିକ ଜୀବନ ପାଇଁ ଆବଶ୍ୟକ ସେହିପରି ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କର ଆତ୍ମିକ ଜୀବନକୁ ଉନ୍ନତି ପଥରେ ନେବା ପାଇଁ ଚେଷ୍ଟା କରୁଛି କାରଣ ମୁଁ ପାପୀ ବୋଲି ଆପଣମାନେ କ'ଣ ସେହି ରାସ୍ତାରେ ଯିବେ କିନ୍ତୁ ମୁଁ ଭାବୁଛି ପ୍ରଭୁ ଯୀଶୁ ମୋ ପାପ କ୍ଷମା କରିଛନ୍ତି କାରଣ ତାଙ୍କ ଉଦ୍ଦେଶ୍ୟରେ ମୋ ଜୀବନକୁ ମୁଁ ବିନିଯୋଗ କରିବାକୁ ପ୍ରୟାସ ଜାରି ରଖିଛି ମୋର ପ୍ରିୟ ଦର୍ଶକ ବନ୍ଧୁମାନେ ଧନ୍ୟବାଦ ଦେଉଛି 1000 ସବସ୍କ୍ରାଇବରରେ ପହଞ୍ଚି ସବସ୍କ୍ରାଇବରରେ ସେହିପରି ଅନେକ ସବସ୍କ୍ରାଇବର ମଧ୍ୟ ପହଞ୍ଚିବେ ମୋର ବିଶ୍ୱାସ କାରଣ ମୁଁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେମ ଖ୍ରୀଷ୍ଟିଆନ ପଏଣ୍ଟ ଚ୍ୟାନେଲଟି ପ୍ରସ୍ତୁତ କରିଛି ଯାହା ଭାବିନଥିଲି ଯେ ମୋର ସବସ୍କ୍ରାଇବର ବଢ଼ୁ ମୋର ଭ୍ୟୁଜ୍ ବଢ଼ୁ ଲୋକମାନେ ପସନ୍ଦ କରନ୍ତୁ କିନ୍ତୁ ପ୍ରଭୁ ଯୀଶୁଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ତା ସହିତ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆଜି ଚ୍ୟାନେଲଟି 1K ସବସ୍କ୍ରାଇବରରେ ପହଞ୍ଚି ପାରିଥିବାରୁ ପ୍ରଭୁ ଯୀଶୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ପୁଣି କମେଣ୍ଟରେ ମୋତେ ଉତ୍ସାହ ଦିଅନ୍ତୁ ଯେପରିକି ପ୍ରଭୁ ଯୀଶୁଙ୍କ ପାଇଁ ହିଁ ମୁଁ ଏ ଚ୍ୟାନେଲରେ କେବଳ ତାଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରି ଅପଲୋଡ଼ କରିପାରିବି ଥ୍ୟାଙ୍କ ୟୁ ଗଡ୍ ବ୍ଲେସ୍ ଅଲ୍ ଅଫ୍ ୟୁର୍ ମାଇ ଡିଅର୍ ଫ୍ରେଣ୍ଡସ୍ ଥ୍ୟାଙ୍କ ୟୁ ନମସ୍କାର